ଆଜି ବନେଇବା ହରା ଭରା କବାବ। ରେଷ୍ଟୁରାଣ୍ଟରେ ତ ଆପଣ ବହୁତ ଖାଇଥିବେ, କିନ୍ତୁ ଘରେ ବନେଇକି ଦେଖନ୍ତୁ, ରେଷ୍ଟୁରାଣ୍ଟରୁ ବହୁତ ଅଧିକା ଟେଷ୍ଟ ଆଉ ବହୁତ କମ୍ ତେଲରେ ବି ହେଇପାରେ। It's very good for children because we use a plenty amount of green vegetables in it. First, ଆମେ ପାଳଙ୍ଗ ଶାଗ ଆଉ ମଟରକୁ ସିଝେଇ ନବା। ସଲ୍ଟ ଆଡ୍ କରିବା। 3ରୁ 4 ମିନିଟ୍ ଯାଏଁ ଗ୍ୟାସ୍‌କୁ ହାଇ ଫ୍ଲେମ୍‌ରେ ରଖି ଆମେ ତାକୁ ଛାଡ଼ିଦବା। ପାଳଙ୍ଗ ଶାଗ ଆଉ ମଟର ସିଝିଗଲା ପରେ ଆମେ ତାକୁ ଛାଣି ନବା। ଫିଲ୍ଟର ଆଉଟ୍ କଲା ପରେ ଆମେ ଗ୍ରାଇଣ୍ଡର ଜାର୍‌ରେ ଟ୍ରାନ୍ସଫର୍ କରିନବା। ଗୋଟେ କୋର୍ସ ପେଷ୍ଟ ଆମେ ବନେଇ ନବା। ପଲ୍ସ ମୋଡ୍‌ରେ ହିଁ ଗ୍ରାଇଣ୍ଡ କରିବେ। ଯେମିତି ପାଲକ ପନିର, ପାଲକ ଚନା ହୁଏ ସେମିତି ଆମେ କରିବାନି। ଏଇଭଳିଆ କିଛି ଟେକ୍ସଚର ଦେଖାଯିବ। ଆଳୁକୁ ବଏଲ୍ କରି ଆମେ ଗ୍ରେଟ୍ କରି ଆଡ୍ କରିନବା। ଗ୍ରେଟେଡ୍ ପନିର ଆଡ୍ କରିବା। ମୁଁ ଏଠି ହୋମମେଡ୍ ପନିର ୟୁଜ୍ କରିଛି। ପିଆଜ ରଫଲି ଚପ୍ଡ। କିଛି ବେସିକ୍ ସ୍ପାଇସେସ୍ ଯେମିତିକି ସଲ୍ଟ, ଟର୍ମରିକ୍, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଆମେ ଟିକେ ଆଡ୍ କରିନବା। ରୋଷ୍ଟେଡ୍ ବେସନ କିମ୍ବା ସତ୍ତୁ ଆଡ୍ କରିନେବେ। ରୋଷ୍ଟେଡ୍ ବେସନ ହିଁ ୟୁଜ୍ କରିବେ, ବଢ଼ିଆ ଟେଷ୍ଟ ଆସିବ। ହାଲକା କ୍ରିସ୍ପ ହଉ ସେଥିପାଇଁ ଆମେ ବ୍ରେଡ୍ କ୍ରମ୍ସ ଟିକେ ଆଡ୍ କରିବା। ଗ୍ରେଟେଡ୍ କ୍ୟାରଟ୍ ଆଉ ଧଣିଆ ପତ୍ର। ଏଇ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନବା। ୟୁନିଫର୍ମଲି ମିକ୍ସ ହେଲା ପରେ ଆମେ ୟାକୁ ଟିକିର ଗୋଟେ ଶେପ୍ ଦେଇଦବା। କାଜୁକୁ ହାଫ୍ ଡିଭାଇଡ୍ କରି ଆମେ ଏମିତି ଲଗେଇଦବା ଉପରେ। ନନଷ୍ଟିକ୍ କିମ୍ବା ସେରାମିକ୍ ପ୍ୟାନ୍ ନବା। ଅଏଲ୍ ଭଲ ଭାବରେ ଗରମ ହେଲା ପରେ ଆମେ ଟିକିକୁ ସ୍ୱାଲୋ ଫ୍ରାଏ କରିନବା 2 ପଟ ସାଇଡ୍‌ରୁ। ଗ୍ୟାସ୍‌କୁ ଲୋ ଫ୍ଲେମ୍‌ରେ ହିଁ ରଖିଥିବେ। ବହୁତ କମ୍ ଟାଇମ୍‌ରେ ଏଇଟା ପ୍ରିପେୟାର ହେଇଯିବ। Goodbye.